ପିଲାମାନେ ଆଜି ଆମେ କିଛି ଅର୍ଗାନିଜିମ୍ ଏବଂ ସେମାନଙ୍କର ଲାଇଫ୍ ସ୍ପାନ୍ ସମ୍ବନ୍ଧରେ ଆଲୋଚନା କରିବା। ଦେଖିବା କେଉଁ ଅର୍ଗାନିଜିମ୍ ପ୍ରାୟ କେତେ ଦିନ, କେତେ ମାସ କିମ୍ବା କେତେ ବର୍ଷ ବଞ୍ଚନ୍ତି, ଯେମିତିକି ମେ ଫ୍ଲାଏ ଏବଂ ସିକାଡ଼ା 1 ଡେ ପାଇଁ ବଞ୍ଚନ୍ତି, ବଟରଫ୍ଲାଏ ବା ପ୍ରଜାପତି 7 to 15 ଡେଜ୍ ପର୍ଯ୍ୟନ୍ତ ବଞ୍ଚନ୍ତି, ମସ୍କ୍ୟୁଟୋ ବା ମଶାମାନେ 45 ଡେଜ୍ ପର୍ଯ୍ୟନ୍ତ ବଞ୍ଚନ୍ତି, ହାଉସ୍ ଫ୍ଲାଏ ବା ମାଛି 76 ଦିନ ପର୍ଯ୍ୟନ୍ତ ବଞ୍ଚେ, ହ୍ୱିଟ୍ ବା ଗହମ ଗଛର ଲାଇଫ୍ ସ୍ପାନ୍ ହେଉଛି 5 ମନ୍ଥ, ଡ୍ରୋନ୍ ବିର ଲାଇଫ୍ ସ୍ପାନ୍ ହେଉଛି 6 ମନ୍ଥ, ୱାର୍କର ବିର ଲାଇଫ୍ ସ୍ପାନ୍ ହେଉଛି 11 ମନ୍ଥ, ରାଟ୍ ବା ମୂଷାର ଲାଇଫ୍ ସ୍ପାନ୍ ହେଉଛି 4 ଇୟର୍ ବା 4 ବର୍ଷ, ହମିଙ୍ଗ ବାର୍ଡ଼ର ଲାଇଫ୍ ସ୍ପାନ୍ ହେଉଛି 8 ଇୟର୍ ବା 8 ବର୍ଷ, ଗୋଟ୍ ବା ଛେଳିର ଲାଇଫ୍ ସ୍ପାନ୍ ହେଉଛି 8 ଇୟର୍ ବା 8 ବର୍ଷ, ୱାଇଲ୍ଡ କ୍ୟାଟ୍ ବା ବନ୍ୟ ବିଲେଇର ଲାଇଫ୍ ସ୍ପାନ୍ ହେଉଛି 10 ବର୍ଷ। ଚାଲ ଆଉ କିଛି ଅର୍ଗାନିଜିମ୍ ମାନଙ୍କର ଲାଇଫ୍ ସ୍ପାନ୍ ସମ୍ବନ୍ଧରେ ଆଲୋଚନା କରିବା, ଯେମିତିକି ଟୋଡ୍, ଟୋଡ୍ର ଲାଇଫ୍ ସ୍ପାନ୍ ହେଉଛି 10 ବର୍ଷ, ରାବିଟ୍ ବା ଠେକୁଆର ଲାଇଫ୍ ସ୍ପାନ୍ ହେଉଛି 13 ଇୟର୍ ବା 13 ବର୍ଷ, ଫ୍ରଗ୍ ଏବଂ ପିକ୍ ଉଭୟଙ୍କର ଲାଇଫ୍ ସ୍ପାନ୍ ପ୍ରାୟ ସମାନ, ଯେଉଁଟିକି ହେଉଛି 15 ବର୍ଷ, ମଙ୍କି ବା ମାଙ୍କଡ଼ର ଲାଇଫ୍ ସ୍ପାନ୍ ହେଉଛି 20 to 26 ଇୟର୍, 20 to 26 ବର୍ଷ, କୁକୁରର ଲାଇଫ୍ ସ୍ପାନ୍ ହେଉଛି ପ୍ରାୟ 25 to 30 ବର୍ଷ, ଡୋମେଷ୍ଟିକ୍ କ୍ୟାଟ୍ ବା ଗୃହପାଳିତ ବିଲେଇର ଆୟୁଷ ହେଉଛି 20 to 30 ବର୍ଷ, ବାଘର ଲାଇଫ୍ ସ୍ପାନ୍ ହେଉଛି 26 ବର୍ଷ, ଲାୟନ୍ର ଲାଇଫ୍ ସ୍ପାନ୍ ହେଉଛି ପ୍ରାୟ 30 ବର୍ଷ, ଜିରାଫ୍ର ଲାଇଫ୍ ସ୍ପାନ୍ ହେଉଛି ପ୍ରାୟ 33 ବର୍ଷ, ପିଜନ୍ ବା ପାରାର ଲାଇଫ୍ ସ୍ପାନ୍ ହେଉଛି 35 ବର୍ଷ, ଶିମ୍ପାଞ୍ଜି ମାନଙ୍କର ଲାଇଫ୍ ସ୍ପାନ୍ ବା ଆୟୁଷ ହେଉଛି ପ୍ରାୟ 44 ବର୍ଷ, ଘୋଡ଼ାର ଲାଇଫ୍ ସ୍ପାନ୍ ହେଉଛି ପ୍ରାୟ 60 to 65 ବର୍ଷ, ହାତୀର ଲାଇଫ୍ ସ୍ପାନ୍ ହେଉଛି 80 ବର୍ଷ ଏବଂ ଇଗଲ୍ ମାନଙ୍କର ଲାଇଫ୍ ସ୍ପାନ୍ ହେଉଛି 75 to 90 ବର୍ଷ, ମନୁଷ୍ୟର ଲାଇଫ୍ ସ୍ପାନ୍ ହେଉଛି 100 ବର୍ଷ, ଏଇଟା ଆମେ ଜାଣିଛେ ସମସ୍ତେ। କ୍ରୋକୋଡାଇଲ୍ର ଲାଇଫ୍ ସ୍ପାନ୍ ମଧ୍ୟ ଠିକ୍ ସେହିଭଳି ପ୍ରାୟ 100 ବର୍ଷ, ପ୍ୟାରଟ୍ ବା ଶୁଆମାନଙ୍କର ଲାଇଫ୍ ସ୍ପାନ୍ ହେଉଛି ପ୍ରାୟ 140 ବର୍ଷ। ତ ପିଲାମାନେ ଏଇ ଯେଉଁ ଲାଇଫ୍ ସ୍ପାନ୍ ସବୁ ଲେଖା ହେଇଛି, ବିଭିନ୍ନ ବହିରେ ବିଭିନ୍ନ ପ୍ରକାରର ଲାଇଫ୍ ସ୍ପାନ୍ ଲେଖା ହେଇଛି, କିନ୍ତୁ ତମେ ଦେଖ ଏଇଟା ହେଉଛି ଆମେ ଯେଉଁଟା ବର୍ତ୍ତମାନ ଆଲୋଚନା କରୁଛେ ସେଇଟା ୟୁନିଭର୍ସିଆଲି, ମାନେ ଆମେ ଯଦି ବିଶ୍ୱରେ ଆମେ ଦେଖିବା, ସବୁ ଜାଗାରେ ଦେଖିବା, ତାହେଲେ ଯଦି ଆପ୍ରୋକ୍ସିମେଟ୍ ହିସାବ କରିବା ଏଇଭଳି ଭାବରେ ଲାଇଫ୍ ସ୍ପାନ୍ ଆସିବ। ତମେ ଚିନ୍ତା କରୁଥିବ ଯେ ଆମ ଘରେ ଯେଉଁ ଆମେ ଶୁଆଟା ରଖିଥିଲୁ ସେ ତ ମରିଗଲା, କାହିଁ 140 ବର୍ଷ ବଞ୍ଚିଲାନି, ତ ପିଲାମାନେ ସେମିତି ଭାବିବନି, ଏଇଟା ହେଉଛି ପ୍ରାୟ ମାନେ ପ୍ରାୟ କାହିଁକି କୁହାଯାଉଛି ନା, ବିଶ୍ୱ ବ୍ରହ୍ମାଣ୍ଡରେ ଅନୁଧ୍ୟାନ କରାଯାଇଛି ଏବଂ ଦେଖାଯାଇଛି ଯେ କେବଳ କ'ଣ ତୁମ ଘରେ ଯେଉଁ ଶୁଆଟି ଅଛି ତାକୁ ଦେଖାଗଲା ନା, ଶୁଆର ବହୁତ ସାରା ଭେରାଇଟି ଅଛି, ବହୁତ ସାରା ସ୍ପେସିସ୍, ବହୁତ ସାରା ଜେନସ୍ ତୁମେ ଜାଣିଛ। ତ ସେମିତି ଯଦି ଆମେ ଦେଖିବା ୟୁନିଭର୍ସାଲି ପ୍ୟାରଟ୍ର ଆୟୁଷ ହେଉଛି ପ୍ରାୟ 140 ବର୍ଷ, ଟର୍ଟଏଜ୍ର ଲାଇଫ୍ ସ୍ପାନ୍ ହେଉଛି 200 ବର୍ଷ ଏବଂ ବାନିଆନ୍ ଟ୍ରି ବା ବରଗଛର ଲାଇଫ୍ ସ୍ପାନ୍ ହେଉଛି 200 ବର୍ଷ। ଫାଇକସ୍ ରିଲିଜିଓସା, ଯେକୌଣସି ରିଲିଜିଅସ୍ କାର୍ଯ୍ୟ ଏଇ ଗଛ ତଳେ କରାଯାଏ ତେଣୁ ତାକୁ କୁହାଯାଏ ଫାଇକସ୍ ରିଲିଜିଓସା, ଯେଉଁଟାକୁ ଆମେ କହୁଛେ ହିନ୍ଦୀରେ ପିପଲ୍ ଟ୍ରି, ତ ତା'ର ଆୟୁଷ ମଧ୍ୟ ହେଉଛି 2000 ବର୍ଷ, ଅଶ୍ୱତ୍ଥ ଗଛ। ସିକ୍ୟୋୟା ରେଡ୍ ଉଡ୍ ଟ୍ରି, ଏଇଟା ଆମେ ଜାଣିଛେ ଏହାର ଆୟୁଷ ହେଉଛି 3000 to 4000 ବର୍ଷ। ତ ତୁମେମାନେ ମନେମାନେ ଭାବୁଥିବ ଯେ ଏତେ ଗୁଡ଼ିଏ ଲାଇଫ୍ ସ୍ପାନ୍ ଆମେ ମନେ ରଖିବା କେମିତି, ନିଶ୍ଚୟ ପିଲାମାନେ ଜାଣିଥାଅ ଏ ଲାଇଫ୍ ସ୍ପାନ୍ରୁ କିଛି କ୍ୱେଶ୍ଚିନ୍ ଆସିବ, ଏଇଠି ପ୍ଲସ୍ ଟୁ ପରୀକ୍ଷାରେ ଆସିବ ଏବଂ ତୁମର ଯେକୌଣସି କମ୍ପିଟେଟିଭ୍ ଏଣ୍ଟ୍ରାନ୍ସରେ ମଧ୍ୟ ଏଇ ଲାଇଫ୍ ସ୍ପାନ୍ ଗୁଡ଼ା ପଡ଼େ। ତ କେମିତି ଆମେ ମନେ ରଖିବା, ତ ପିଲାମାନେ ଦେଖ ଗୋଟେ ସିମ୍ପୁଲ୍ ଟ୍ରିକ୍ ବତାଉଛି, ବହୁତ ବଢ଼ିଆ ସୁନ୍ଦର ଟ୍ରିକ୍ଟେ, ଯେମିତିକି ତୁମେ ଦେଖିପାରୁଛ ଟର୍ଟଏଜ୍ ଆଉ ବନିଆନ୍ ଟ୍ରି ତାଙ୍କର ଅଛି 200 ଇୟର୍ସ, ତ ତୁମେ ସାଙ୍ଗେ ସାଙ୍ଗେ କ'ଣ କରିବ ଗୋଟେ ଷ୍ଟୋରି କ୍ରିଏଟ୍ କରିଦେବ, ଗୋଟେ ଇମାଜିନ୍ କରିବ ଗୋଟେ ଏମିତିଆ ଜିନିଷ ଯେଉଁଟାକି କେହି ଇମାଜିନ୍ କରିନଥିବେ, ତ ତୁମେ ସହଜରେ ମନେ ରଖିପାରିବ। ଯେମିତିକି ଚିନ୍ତା କରିବ ବାନିଆନ୍ ଟ୍ରିରେ ବହୁତ ସାରା ଟର୍ଟଏଜ୍ ଫଳିଛନ୍ତି ଏବଂ ସେମାନେ କେତେ ଫଳିଛନ୍ତି ନା 200ଟା, ତ ଏମିତି ମନେ ମନେ ତୁମେ ଭାବିବ ଯେ ଗୋଟେ ବାନିଆନ୍ ଟ୍ରିରେ 200ଟା ଟର୍ଟଏଜ୍ ଫଳିଛନ୍ତି, ତ ତୁମର ଆରାମସେ ମନେ ରହିଯିବ ଯେ ବାନିଆନ୍ ଟ୍ରି ଆଉ ଟର୍ଟଏଜ୍ର ଲାଇଫ୍ ସ୍ପାନ୍ ହେଉଛି 200 ଇୟର୍ସ। କେମିତି ତୁମେ ମନେ ରଖିବ ଆଉ ଗୋଟେ ଟ୍ରିକ୍ ଅଛି, ଯେମିତିକି ତୁମେ ଦେଖ ତୁମେ କ'ଣ କରିପାରିବ ନା, ସେମ୍ ଯେଉଁଗୁଡ଼ା ଅଛି ସେମିତି ମନେ ରଖିପାରିବ, ଯେମିତି ଫ୍ରଗ୍ ଆଉ ପିକ୍ ସେମାନଙ୍କର 15 ଇୟର୍ ଅଛି, ତୁମେ ଇମାଜିନ୍ କରିବ ଫ୍ରଗ୍ ଆଉ ପିକ୍ 2 ଜଣ ସାଙ୍ଗ ଥିଲେ ଏବଂ ସେମାନେ 15 ଇୟର୍ ଧରିକି ଗୋଟେ ଜାଗାରେ ଏକାଠି ରହିଲେ, ତ ଏମିତି ତୁମେ ଗୋଟେ ଷ୍ଟୋରି ଲାଇନ୍ କ୍ରିଏଟ୍ କରିକି ମଧ୍ୟ ମନେ ରଖିପାରିବ। ଆଉ ଗୋଟେ ବହୁତ ସହଜ ଟ୍ରିକ୍ ଅଛି, ତୁମେ କ'ଣ କରିବ ନା ତୁମେ ନିଜେ ନିଜେ ଏକ୍ଜାମ୍ ଦେଇକି ପ୍ରାକ୍ଟିସ୍ କରିପାରିବ। ଫାର୍ଷ୍ଟ ତୁମେ କ'ଣ କରିବ, ତୁମେ ଯେଉଁଠି ପାଠ ପଢ଼ୁଛ ଯେଉଁ ଟେବୁଲ ସାମ୍ନାରେ ଗୋଟେ ଚାର୍ଟରେ ଏଇସବୁ ଲାଇଫ୍ ସ୍ପାନ୍ ଲେଖିକି ଲଗେଇଦେବ, ତାକୁ ସବୁଦିନ ତୁମେ ଦେଖିବ, ଆଫ୍ଟର 1 ୱିକ୍ କ'ଣ କରିବ ସେ ଚାର୍ଟଟାକୁ କାଢ଼ିଦେବ,
କାଢ଼ି ଦେଇକି ସେ ଚାର୍ଟରେ ଯେଉଁ ପଟେ ଲାଇଫ୍ ସ୍ପାନ୍ ଲେଖିଛ ସେ ତକ ସବୁ ଲୁଚେଇ ଦେବ। ଲୁଚେଇକିନା ତୁମେ ନିଜେ ମନେ ମନେ ଚିନ୍ତା କରିବ, ରିକଲ୍ କରିକି ଯେ କାହାର ଲାଇଫ୍ ସ୍ପାନ୍ କେତେ ଲେଖିବ। ଲେଖି ସାରିଲା ପରେ ଚେକ୍ କରିବ କେତେ ତୁମର ଠିକ୍ ହେଇଛି, ତ ମ୍ୟାଚ୍ କରି ଦେଖିବ ତୁମେ କେତେ ଠିକ୍ କରିଛ, କେତେ ସ୍କୋର କରିଛ। ତ ଯେଉଁଟା ଭୁଲ କରିଥିବ ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବ, ରେକ୍ଟିଫାଏ କରିଦେବ, ଗୋଟେ ରେଡ଼୍ ପେନ୍ରେ ତାକୁ ରେକ୍ଟିଫାଏ କରିଦେବ। ଦେଖିବ ତୁମେ ଏମିତି ଥରେ ଦୁଇ ଥର କରିଦେଲେ ମଧ୍ୟ ତୁମର ମନେ ରହିଯିବ। ଥ୍ୟାଙ୍କ ୟୁ।